ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଟେକ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ସମ୍ବନ୍ଧରେ ନୂତନ ଅପଡେଟ୍ ବିଷୟରେ। ଖବର, କେଉଁ ମହିଳାମାନେ ଟଙ୍କା ପାଇବେ ଏବଂ ଯୋଗ୍ୟ ଦରଖାସ୍ତ ପ୍ରକ୍ରିୟା ସମ୍ପର୍କରେ। ଯଦି ଆପଣ ଏହି ଯୋଜନା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶାର ଏକ ମହିଳା କେନ୍ଦ୍ରୀୟ ସହାୟତା ଯୋଜନା। ଯୋଜନାର ଲକ୍ଷ୍ୟ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନେ, ଯେଉଁମାନେ ଆର୍ଥିକ ଭାବରେ ଅଳ୍ପତମ ଏବଂ ଯେଉଁମାନେ ଅନ୍ୟ କିଛି ସାହାଯ୍ୟକାରୀ ଯୋଜନାର ଲାଭ ନ ପାଉଛନ୍ତି, ସେମାନେ ଟଙ୍କା ସାହାଯ୍ୟ ପ୍ରାପ୍ତ କରିବେ। ଏହି ଯୋଜନାର ଲକ୍ଷ୍ୟ ମହିଳାଙ୍କ ଆର୍ଥିକ ସଶକ୍ତିକରଣ, ସାଧାରଣ ଜୀବନ ଉନ୍ନତି ଓ ସ୍ୱାଧୀନତା। ଚାରିତମ କିସ୍ତି କେବେ ଓ କିପରି ଆସିବ? ଚାରିତମ କିସ୍ତି 5000 ଡିସସାଲ କରାଗଲା। ନିଶ୍ଚିତ ତାରିଖ 8 ଫେବୃଆରୀ 2025। ଏହି ପର୍ଯ୍ୟାୟରେ ପ୍ରାୟ 18 ଲକ୍ଷ ମହିଳାମାନଙ୍କ ଟଙ୍କା ପାଉଛନ୍ତି। ସରକାର କହିଛି ଯେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଇ କେୱାଇସି ଓ ଏନ୍ଏଫ୍ସିଆଇ କିମ୍ବା ଡିବିଟି ଭୁଲ ବା ବ୍ୟାଙ୍କିଂ ସମସ୍ୟା ଥିଲେ, ତାଙ୍କୁ ତାଲିକାରୁ ବାହାର ଦିଆଯାଇନି। ଯଦି ଆପଣ ଟଙ୍କା ନାହିଁ ପାଇଛନ୍ତି, ତେବେ ଦୟାକରି ଆପଣଙ୍କ ବ୍ୟାଙ୍କ ଖାତା, ଇ କେୱାଇସି, ଡିବିଟି ଅପଡେଟ୍ କରନ୍ତୁ। ଯୋଜନା ପାଇଁ ଯେଉଁ ମହିଳାମାନେ ଯୋଗ୍ୟ: 21ରୁ 60 ବର୍ଷ, ଆର୍ଥିକ ଭାବରେ ଅଳ୍ପ ଓ ଯେଉଁ ମହିଳାମାନେ ଅନ୍ୟ ସରକାରୀ ସହାୟତା ବୟନ ପାଇଛନ୍ତି। ଆବେଦନ ଓ ରେଜିଷ୍ଟ୍ରେସନ ଆରମ୍ଭ 2024ରେ ହୋଇଛି। ଯଦି ଆପଣ ବିଭାଗର ନୂଆ ଆବେଦନ କରିଛନ୍ତି, ତେବେ ଇ କେୱାଇସି ଓ ବ୍ୟାଙ୍କ ଲିଙ୍କ ସଠିକ୍ ଭାବେ ହେବା ଦରକାର, ନହେଲେ ଟଙ୍କା ନାହିଁ ମିଳିବ। ସହାୟତା ନିମିତ୍ତ ସର୍ଭେ ହେବା ଓ ହେଲ୍ପଲାଇନ୍ ବିଷୟରେ ଯୋଜନାର ଅଧିକାରୀଙ୍କ ସୂଚନା ଦେଖନ୍ତୁ। ଚାରିତମ କିସ୍ତି ଏକ ମହତ୍ତ୍ୱପୂର୍ଣ୍ଣ ଘଡ଼ି। ଏହା ପ୍ରମାଣ କରେ ଯେ ଯୋଜନାର ଆକ୍ଟିଭ ଭାବେ ଚାଲୁଛି। 18 ଲକ୍ଷ ମହିଳାଙ୍କୁ ସହାୟତା ମିଳିଥିବା ଭାବରେ ଏବେ ଏହା ଉପକୃତ ଘର ଓ ଗ୍ରାମଦର୍ଶୀ ମହିଳାଙ୍କ ପାଇଁ ଆଶା। ଯେମିତିକି ଟଙ୍କା ଗୃହ ଖର୍ଚ୍ଚ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଉନ୍ନତି ଇତ୍ୟାଦିରେ ବ୍ୟବହାର କରାଯାଇପାରେ। ସହାୟତା ବ୍ୟବହାର ଭଲ ହେଲେ ଏହା ମହିଳାଙ୍କ ଆର୍ଥିକ ସ୍ଥିତିକୁ ଶକ୍ତିଶୀଳ କରିପାରିବ। ଯଦି ଟଙ୍କା ପାଇଛନ୍ତି, କ'ଣ କରିବେ? ପ୍ରଥମେ ଆପଣଙ୍କ ଇ କେୱାଇସି କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ, ଆଧାର ଲିଙ୍କ କରନ୍ତୁ, ସଠିକ୍ ବ୍ୟାଙ୍କ ଏବଂ ଏନ୍ଏଫ୍ସିଆଇ କିମ୍ବା ଡିବିଟି ସଂଯୋଗ ନିଶ୍ଚିତ କରନ୍ତୁ। ଯଦି ଇ କେୱାଇସି ସମସ୍ୟା ବା ଏନ୍ଏଫ୍ସିଆଇ କିମ୍ବା ଡିବିଟି ଅସମ୍ପୂର୍ଣ୍ଣ, ତେବେ ସବୁ ଜରୁରୀ ଡକୁମେଣ୍ଟ ନେଇ ନିକଟରେ ବ୍ୟାଙ୍କ ଶାଖା ବା ସିଏସ୍ସି ସରକାରୀ କେନ୍ଦ୍ରକୁ ଯାଆନ୍ତୁ। ଯଦି ତାପରେ ମଧ୍ୟ ଟଙ୍କା ନାହିଁ, ଆପଣ ଆବେଦନ ରିଚେକ୍ କରନ୍ତୁ ଓ ଆବଶ୍ୟକ ହେଲେ ଗ୍ରେଭିଆନ୍ସ ହେଲ୍ପଲାଇନ୍ ବା ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଆଗାମୀ ପ୍ରକଳ୍ପ ଇନଷ୍ଟଲମେଣ୍ଟ ଓ ଆଶା। ଚତୁର୍ଥ କିସ୍ତି ପରେ ସରକାର ପ୍ରତିବର୍ଷ ଦୁଇ କିସ୍ତି 5000 ପ୍ଲସ୍ 5000 ଦେବାକୁ ପ୍ରତିଶ୍ରୁତି, ଅର୍ଥାତ୍ 10,000 ବର୍ଷକୁ। ଯଦି ଆପଣ 2024-25 ଆର୍ଥିକ ବର୍ଷରେ ନୂଆ ଆବେଦନ କରିଛନ୍ତି, ସମୟରେ ଭେରିଫିକେସନ୍ ଓ ଇ କେୱାଇସି, ଡିବିଟି ସଠିକ୍ ଭାବେ ହେଲେ ଆଗାମୀ ଦୁଇ କିସ୍ତି ଧାରାବାହିକ ଭାବେ ମିଳିବ। ଏହା ମହିଳାଙ୍କ ଆର୍ଥିକ ନିର୍ଭରତା ଓ ସ୍ୱାଧୀନତା ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଓଡ଼ିଶାର ଅନେକ ମହିଳାଙ୍କ ପାଇଁ ଆଶା ଓ ସୁଯୋଗ। ଯଦି ଆପଣ ଟଙ୍କା ଚାହିଁବା ଲାଗି ସମସ୍ୟା ହେଉଛି, ତେବେ ଶୀଘ୍ର ଇ କେୱାଇସି କିମ୍ବା ବ୍ୟାଙ୍କ ଭେରିଫିକେସନ୍ ଚେକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଆପଣଙ୍କ ଅନୁଭବ, ପ୍ରଶ୍ନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କିଛି ଅନ୍ୟତମ ଖବର ବା ଆବଦ୍ଧ ବିବିଧ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଭିଡ଼ିଓରେ ଆମେ ପାଞ୍ଚତମ କିସ୍ତି, ନୂଆ ଆବେଦନ ଓ ଗ୍ରିଭାନ୍ସ ପ୍ରୋସେସ୍ ଉପରେ ଆଲୋଚନା କରିବା। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।